ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ପି ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ ତ ପିଲାମାନେ ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଭୂଗୋଳ ବୟର ଏକ ନୂତନ ଅଧ୍ୟାୟ ଭାରତର ପ୍ରାକୃତିକ ବିଭାଗ କ'ଣ ଦେଖିବା ପିଲାମାନେ ଆଉ ପୂର୍ବରୁ ପିଲାମାନେ ପ୍ରଥମ ପାଠ ଆମେ ଆଲୋଚନା କରିଯାଇଛନ୍ତି ଭାରତର ଆକାର ଅବସ୍ଥିତି ବିଷୟରେ ତ ଏବେ ଦେଖିବା ଭାରତର ପ୍ରାକୃତିକ ବିଭାଗ ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍ ଦେଲା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିଲେକ ତ ପିଲାମାନେ କିଛି ଗୋଟିଏ କୋଶ୍ଚିନ୍ ଦେଇଛି ଚାରୋଟି ଅପସନ୍ ଦେଇଛି ସେଥିମଧ୍ୟରୁ ଠିକ୍ ଉତ୍ତରଟି କ'ଣ ହେବ ଆମେ ବାଛିକି ଲେଖିବା ତ ପିଲାମାନେ ପ୍ରଥମ କୋଶ୍ଚିନ୍ ଦେଲା ଯେଉଁ ସ୍ଥଳଭାଗର ତିନିପଟେ ସମୁଦ୍ର ଘେରି ରହିଥାଏ ତାହାକୁ କ'ଣ କୁହାଯାଏ ଗୋଟିଏ ସ୍ଥଳଭାଗ ଅଛି ତା'ର ତିନି ଭାଗେ ତିନିପଟେ ଯଦି ଆମର ସମୁଦ୍ର ଘେରି ରହିଥାଏ ତାହେଲେ ତାକୁ କ'ଣ କୁହାଯାଏ ରେ ତ କ'ଣ କ'ଣ ଦେଲା ଉପକୂଳ ଦୀପ ଉପଦ୍ୱୀପ ମାଳବୂମୀ ତ ସଠିକ ଉତ୍ତର କ'ଣ ହେବ ସଠିକ ଉତ୍ତର ହେବ ଉପଦ୍ୱୀପ କ'ଣ କୁହାଯାଏ ତାକୁ ଉପଦ୍ୱୀପ ବୋଲି କୁହାଯାଏ ନେକ୍ସଟ ଦେଲା ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ ଗୋଆ ଉପକୂଳକୁ ଲାଗିକି ତ ଦକ୍ଷିଣରେ ସଂକୀର୍ଣ୍ଣ ଗୋଟିଏ ଉପକୂଳ ରହିଛି ତାହାକୁ ପିଲାମାନେ କ'ଣ କୁହାଯାଏ ରେ ତାହାକୁ ତ ସଠିକ ଉତ୍ତର କ'ଣ ହେବ ତ କ'ଣ କ'ଣ ଅପସନ୍ ଦେଲା କରମଣ୍ଡଳ କନ୍ନଡ଼ ଉତ୍ତର ସରକାର ଦେଓମାଳୀ ତ ସଠିକ ଉତ୍ତର କ'ଣ ହେବ ତ ସଠିକ୍ ଉତ୍ତର ହେବ ତ ପିଲାମାନେ ସଠିକ ଉତ୍ତର ହେବ କନ୍ନଡ଼ କ'ଣ ହେବ କନ୍ନଡ଼ ନେକ୍ସଟ ଦେଲା କ'ଣ ନେକ୍ସଟ ଦେଲା ତିନି ନମ୍ବର ପଏଣ୍ଟ ପୂର୍ବଘାଟ ପର୍ବତମାଳର ସର୍ବୋଚ୍ଚ ଶୃଙ୍ଘ କେଉଁଠି ପୂର୍ବଘାଟ ପର୍ବତମାଳର ସବୁଠାରୁ ଉଚ୍ଚ ଶୃଙ୍ଙଙ୍ଗ କ'ଣରେ ଆନାଇମୁଡ଼ି କାଞ୍ଚନଜଙ୍ଗା ଖାସି ଦେଓମାଳୀ ସଠିକ ଉତ୍ତର କ'ଣ ହେବ ସଠିକ ଉତ୍ତର ହେବ ଦେଓମାଳୀ ପୂର୍ବଘାଟ ପର୍ବତମାଳର ସର୍ବୋଚ୍ଚ ଶୃଙ୍ଖ କିଏ ଦେଓମାଳୀ ନେକ୍ସଟ ଦେଲା ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ ହିମାଚଳ ପୂର୍ବାଚଳ ଅରୁଣାଞ୍ଚଳ ସାତପୁରା ସଠିକ ଉତ୍ତର କ'ଣ ହେବ ପୂର୍ବାଚଳ କ'ଣ ହେବ ପିଲାମାନେ ପୂର୍ବାଞ୍ଚଳ କେ ଟୁ ଗଡ଼ୁଇନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅଛି কে টু গড়ুন্টিন যে শৃঙ্গ অ পর্ত শৃঙ্গে কেউটি হিমালয়ারাকরম বিন্ধিও সাতপুরা কেউ পর্তরে কারা কোরম কেউ পর্তরে কারা কোরম পর্ত রয়েছে নেক্সট দেওয়া পিল পার্থক্য দর্শাও কোণ দে্য দর্শাও তো পার্থক্য দেখা কোণ দেখা বিপরীতমুখী ও পরস্পরমুখী প্লেট বিপরীতমুখী প্লেট এবং পরস্পর মুখী প্লেট তো কোণ দে প্লেট প্রথমে ए प्लेट गुडिक पस्परको स्पर्श नक दुरै जाँदा त्यो विपरीतमुखी हिआडो गोटी प्लेट गलाको इआु गोटे प्लेट तो, तो को को जो तपाईँ परस्परको स्पर्शन अलग अलगा अलगा दिगहरू गति परस्परमुखी प्लेट्रे प्लेट गुडिक भिन्न भिन्न दिगहरू पस्परको निकटवर्ती ह ତ ବିଭିନ୍ନ ଦିଗରୁ ସେମାନେ କ'ଣ ନିକଟବର୍ତ୍ତୀ ହେବ ସେମାନଙ୍କ ମଧ୍ୟରେ କ'ଣ ପିଠାମାନେ ସେମାନଙ୍କ ମଧ୍ୟରେ ଫାଟ ଯେଉଁ ସେମାନେ ଧକ୍କା ହେଲେ ସେମାନଙ୍କର ଗୋଟିଏ ଭାଙ୍ଗ ସୃଷ୍ଟି ହେବ ଭୂପୃଷ୍ଠରେ ନେକ୍ସଟ ପଏଣ୍ଟ ଦେଲା ଏହିପରି ପ୍ଲେଟ୍ ଗୁଡ଼ିକ ଦୁଇଟି ବିପରୀତମୁଖୀ ହେଲେ ଭୂ ଭାଗରେ ଫାଟ ସୃଷ୍ଟି ହୁଏ ଏହିପରି ପ୍ଲେଟ୍ ଗୁଡ଼ିକ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଭୂ ଭାଗରେ ଏକ ଭାଙ୍ଗ ସୃଷ୍ଟି ହୋଇଥାଏ

ଏହା ନିରବିଚ୍ଛିନ୍ନ ନୁହେଁ ଏବଂ ପଶ୍ଚିମଘାଟର ପର୍ବତମାଳା ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ତ ପୂର୍ବଘାଟା ଟିକେ କମ୍ ଉଚ୍ଚତା କିନ୍ତୁ ପଶ୍ଚିମଘାଟ ପର୍ବତମାଳା କ'ଣ ପୂର୍ବଘାଟ ପର୍ବତ ଠାରୁ ଅଧିକ ଉଚ୍ଚତା ଏବଂ ନିରବିଚ୍ଛିନ୍ନ ଅଟେ ତ ପୂର୍ବଘାଟର ଉଚ୍ଚତା କେତେ ହାରାରି ଉଚ୍ଚତା ଛଅଶହ କିନ୍ତୁ ପଶ୍ଚିମର ନଅଶହରୁ ଷୋହଳଶହ ମିଟର ମଧ୍ୟରେ ନେକ୍ସଟ ହେଲା ତ୍ରିକୋଣ ଭୂମି ଏବଂ ପ୍ଲାବନ ଭୂମି କ'ଣ କ'ଣ ତ୍ରିକୋଣ ଭୂମି ଏବଂ ପ୍ଲାବନ ଭୂମି ତ ଦେଖିବା ତ୍ରିକୋଣ ଭୂମି କ'ଣରେ ନଦୀର ମୁହାଣା ନିକଟବର୍ତ୍ତୀ ଅଞ୍ଚଳରେ ତ୍ରିକୋଣ ଭୂମି ସୃଷ୍ଟି ହୁଏ କେଉଁଠି ନଦୀ ମୁହାଣ ଅଞ୍ଚଳରେ ପ୍ଲାବନ ଭୂମି ନଦୀମାନଙ୍କର ମଧ୍ୟଚର୍ଯ୍ୟରେ ଉଭୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ଲାବନ ଭୂମି ଦେଖାଯାଏ ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୁଏ କିଏ ତ୍ରିକୋଣ ଭୂମି କିନ୍ତୁ ପ୍ଲାବନଭୂମି ନଦୀର ବନ୍ୟା ଜଳରେ ଆନିତ ପଟୁ ମାଟିରେ ଏହା ଉର୍ବର ଓ ସମୁଦ୍ର ହୋଇ ରହିଥାଏ ସମୃଦ୍ଧ ଆଣ୍ଟ ବା ମଜବୁତ ହୋଇ ରହିଥାଏ ପିଲାମାନେ ନେକ୍ସଟ କ'ଣ ହେଲା ଦୁଇ ନମ୍ବର ତ ପିଲାମାନେ ନିମ୍ ପିଲାମାନେ ପ୍ରଥମେ ଆମେ ତିନି ନମ୍ବରଟା ଆଲୋଚନା କରିଦେଲେ ପ୍ରଥମେ ତିନି ନମ୍ବରଟା ପାର୍ଥକ୍ୟତାର ସହ ଆଲୋଚନା କରିଦେଲେ ଏବେ ଦୁଇ ନମ୍ବର ଦେଖିବା କ'ଣ ହେଲା ନାହିଁ ଦୁଇ ନମ୍ବର ତ ଚାଲ କ'ଣ ଦେଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପର ଲେଖ ପ୍ରଥମେ କ'ଣ ଦେଲା ଟେକ୍ଟୋନିକ୍ ପ୍ଲେଟ୍ କ'ଣ କ'ଣ ହେଲା ଟେକ୍ଟୋନିକ୍ ପ୍ଲେଟ୍ ପୃଥିବୀର ଭୂତକ ଅର୍ଦ୍ଧତରଳ ଶିଳାସ୍ତର ଉପରେ ଭାସମାନ ଅବସ୍ଥାରେ ରହିଥାଏ ଭୂ ଅଭ୍ୟନ୍ତରୀରର ଆଣବିକ ବିକିରଣରୁ ନିର୍ଗତ ତାପ ଅର୍ଦ୍ଧତରଳ ଶିଳାସ୍ତରରେ ଉର୍ଦ୍ଦୁମୁଖୀ ପରିଚାଳନା ସ୍ରୋତ ସୃଷ୍ଟି କରେ ଫଳରେ ଏକ ଭୂତ୍ୱକ ବିଖଣ୍ଡିତ କରିଥାଏ ଯାହାକୁ ଟେକ୍ଟୋନିକ୍ ପ୍ଲେଟ୍ ବୋଲି କୁହାଯାଏ ସଂକ୍ଷେପରେ ଏହା ଅର୍ଦ୍ଧତରଳ ଶିଳା ସ୍ତରରେ ଭାସମାନ ବିଖଣ୍ଡିତ ଭୂତ୍ୱକର ଅଂଶବିଶେଷ ହୋଇଥାଏ ପ୍ଲେଟ୍ ଟେକ୍ଟୋନିକ୍ ମତବାଦ ଅନୁସାରେ ପୃଥିବୀର ଭୂତ୍ୱକ ସାତଟି ବୃହତ୍ ଓ କୋଡ଼ିଏଟି କ୍ଷୁଦ୍ର ପ୍ଲେଟ୍ରେ ବିବାଚିତ ହୋଇଥାଏ ପ୍ଲେଟ୍ ଟେକ୍ଟୋନିକ୍ ଅନୁସାରେ କ'ଣ ପୃଥିବୀର ଆମର ଯେଉଁ ଭୂତ୍ୱକ ଅଛି ଭୂଖଣ୍ଡ ସାତଟି ବୃହତ୍ ଏବଂ କୋଡ଼ିଏଟି ଛୋଟ ଛୋଟ ପ୍ଲେଟ୍ରେ ବିଭକ୍ତ ନେକ୍ସଟ ହେଲା ବର୍ତ୍ତମାନ କେଉଁ ମହାଦେଶ ଗୁଡ଼ିକ ଗଣ୍ଡୁଆନା ଲ୍ୟାଣ୍ଡର ଅଂଶବିଶେଷ ଗଣ୍ଡୁଆଲ୍ୟାଣ୍ଡ କିଏ କିଏ ଅଛି ରେ ଦକ୍ଷିଣ ଆମେରିକା ଆଫ୍ରିକା ମାଲେସି ଆରବ ଉପଦ୍ୱୀପୀୟ ଭାରତ ଅଷ୍ଟ୍ରେଲିଆ ଆଣ୍ଟାର୍କଟିକା ଇତ୍ୟାଦି ସବୁ ଗଣ୍ଡୁଆ ଲ୍ୟାଣ୍ଡରେ ଅନ୍ତର୍ଭୁକ୍ତ ନେକ୍ସଟ ଦେଲା ସିୱାଲ ଲିକ୍ କହିଲେ କ'ଣ ବୁଝ କ'ଣ ପିଲାମାନେ ସିୱାଲ ଲିକ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପିଲାମାନେ ଏଇଟା ବି ପରୀକ୍ଷାରେ ବାରମ୍ବାର ଆସୁଛି କୋଶ୍ଚିନ୍ଟା ତ ଦେଲା ହିମାଳୟ ପର୍ବତରେ ଦକ୍ଷିଣରୁ ଉତ୍ତରକୁ ସମାନ୍ତର ଭାବେ ଥିବା ତିନୋଟି ପର୍ବତ ଶ୍ରେଣୀ ମଧ୍ୟରୁ ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିବାଲିଗ୍ ବା ବାହ୍ୟ ହିମାଳୟ ବୋଲି କୁହାଯାଏ ତ ତିନିଟା ପର୍ବତ ପିଲାମାନେ ରହିଛି ଏଇ ତିନିଟା ପର୍ବତ ମଧ୍ୟରୁ ଯେଉଁଟା ସବୁଠାରୁ ବାହାରେ ଥିବ ଏବଂ ଦକ୍ଷିଣ ଭାଗରେ ଥିବ ତାକୁ ଆମେ କ'ଣ କହିଲେ ଶିବାଲିଗ୍ ପର୍ବତ ବୋଲି କହିଲେ ଗୋଡ଼ିମାଟି କର୍ଦମା ପରସ୍ପର ବାନ୍ଧି ହୋଇନଥିବା ଶିଳା ଭଳି ପର୍ଦ୍ଦାଦରେ ଆମର ଏ ଯେଉଁ ଶିବାଲିଗ୍ ଗଠିତ ହୋଇଥାଏ ନେକ୍ସଟ ଦେଲା ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକର ନାମଲେଖ ଉତ୍ତରରୁ ଦକ୍ଷିଣଙ୍କୁ ହିମାଳୟ କେତୋଟି ଭାଗରେ ବିଭକ୍ତ ହୋଇଛି ଯେ ତିନୋଟି ଭାଗ କେତୋଟି ଭାଗ ପିଲାମାନେ ତିନୋଟି ଭାଗ କ'ଣ କ'ଣ ତିନୋଟି ପ୍ରଥମ ହେଲା ହିମାଦ୍ରି ତା'ପରେ ହେଲା ହିମାଚଳ ବା ମଧ୍ୟ ହିମାଳୟ ତା'ପରେ ଲାଷ୍ଟ ହେଲା ଶିବାଲିଗ୍ ବା ବାହ୍ୟ ହିମାଳୟ ନେକ୍ସଟ ହେଲା ଆରାବଳୀ ଓ ବିନ୍ଦ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ ତ କ'ଣ ହେବ ସଠିକ ଉତ୍ତର ହେବ ମାଲୁଆ ମାଳଭୂମି କେଉଁ ମାଳୁଭୂମି ଅଛି ଯେ ପିଲାମାନେ ମାଲୁଆ ମାଳଭୂମି ଭାରତର କେଉଁ ଦ୍ୱୀପପୁଞ୍ଜ ପ୍ରବାଳ କୀଟ ଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟି ଛୋଟ ଛୋଟ କୀଟମାନଙ୍କର ଅବଶେଷାଂଶ ଅବଶିଷାଂଶମାନେ କ'ଣ ପିଲାମାନେ ଯେଉଁ ମୃତ୍ୟୁ ପରେ ସେମାନଙ୍କ ଅବଶିଷ୍ଟ ରହୁଛି ଭାରତର ଲାକ୍ଷା ଦ୍ୱୀପପୁଞ୍ଜ କେଉଁ ଦ୍ୱୀପରେ ଲାକ୍ଷା ଦ୍ୱୀପ ନେକ୍ସଟ ଦେଲା ସାତ ନମ୍ବର ଭାରତର ପୁରାତନ ନବୀନ ପର୍ବତମାଳାର ଗୋଟିଏ ଲେଖା ଉଦାହରଣ ଦିଅ ପୁରାତନ ପୂର୍ବରୁ କେଉଁ ପର୍ବତମାଳାରେ ଭାରତର ପୁରାତନ ହେଉଛି ଆରାବଳି ପର୍ବତମାଳା ଆରାବଳି ପର୍ବତ ହେଉଛି ସବୁଠାରୁ ପୁରୁଣା ପର୍ବତମାଳା ନୂତନରେ ନୂତନର ଅଛି ପିଲାମାନେ ହିମାଳୟ ପର୍ବତ ହିମାଳୟ ପର୍ବତ ନୂତନ ବା ନବୀନ ପର୍ବତମାଳା ଗୋଟେ ନେକ୍ସଟ ହେଲା ଭାରତର ମୁଖ୍ୟ ଭୂବିବେଚନ ଗୁଡ଼ିକର ନାମଲେଖ ଏବଂ ଯେକୌଣସି ଗୋଟିଏର ବିଶେଷତ୍ୱ ଓ ଦେଶ ପାଇଁ ତା'ର ମହତ୍ତ୍ୱ ଆଲୋଚନା କର ତ ଭୂବିବେଚନ ଗୁଡ଼ିକର ନାଁ ଲେଖିବା କ'ଣ କ'ଣ ଭୂବିବେଚନ ଭୂମି ରୂପ ଡାଲୁ ଓ ଉଚ୍ଚତା ଭିତରେ ଭାରତକୁ ଛଅ ଗୋଟି ଭୌତିକ ବିଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ଉତ୍ତରସ୍ଥ ପର୍ବତମାଳା ଉତ୍ତରସ୍ଥ ବିଶାଳ ସମଦଳଭୂମି ଉପଦ୍ୱୀପୀୟ ମାଳଭୂମି ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ ଉପକୂଳବର୍ତ୍ତୀ ସମଦଳଭୂମି ଏବଂ ଦ୍ୱୀପପୁଞ୍ଜ ଏହିପରି ଭାବ କେତୁଟି ଛଅଟି ଭୌତିକ ବିଭାଗରେ ବିଭକ୍ତ କରାଯାଇଛି ଏଥିମଧ୍ୟରୁ ଉତ୍ତରସ୍ଥ ବିଶାଳ ସମଦଳ ଭୂମିର ବିଶୁଷତ୍ୱ ଦେଶ ପାଇଁ ତା'ର ମହତ୍ତ୍ୱ ଆଲୋଚନା କରାଯାଇଛି ବିଶୁଷତ୍ୱ କ'ଣ ଏଇ ଉତ୍ତରସ୍ଥ ବିଶାଳ ସମଦଳ ଭୂମିର ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ପ୍ରାୟ ପଚିଶଶହ କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ବିଶାଳ ସମଦଳଭୂମି ପୃଥିବୀର ବଡ଼ ସମଦଳ ଭୂମି ମାନଙ୍କ ମଧ୍ୟରୁ ଅନ୍ୟତମ କେତେ କିଲୋମିଟରରେ ପଚିଶଶହ କିଲୋମିଟର ପର୍ଯ୍ୟନ୍ତ ଉତ୍ତରସ୍ଥ ସମଦଳ ଭୂମି ବିସ୍ତୃତ ହୋଇ ରହିଛି ନିୟୁତ ନିୟୁତ ବର୍ଷ ଧରି ସିନ୍ଧୁ ଗଙ୍ଗା ବ୍ରହ୍ମପୁତ୍ର ଏଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳଭୂମି ଗଠିତ ହୋଇଥାଏ କିପରି କାହା କାଗାରରେ ଏଇ ଯେଉଁ ସିନ୍ଧୁ ଗଙ୍ଗା ବ୍ରହ୍ମପୁତ୍ର ଏଇ ନଦୀମାନଙ୍କ ଦ୍ୱାରା ଯେଉଁ ଗଠିତ ହେଉଛି ଆମର ପଟୁମାଟି ସେମାନଙ୍କ ଦ୍ୱାରା ହିଁ ଏହି ଯେଉଁ ଉତ୍ତରସ୍ଥ ସମତଳଭୂମି ଆମର ଗଠିତ ନେକ୍ସଟ ହେଲା ଏହି ଭୌତିକ ବିଭାଗଟି ଭାରତର ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଜନାକୀର୍ଣ୍ଣ ଅଞ୍ଚଳ ଅଟେ ଦେଶ ପାଇଁ କ'ଣ ମହତ୍ଵ ଆର ରହିଛି ରେ ଦେଶ ପାଇଁ ମୁଖ୍ୟ ମହତ୍ଵ ହେଲା ଏହା ଦେଶର କୃଷି ଉତ୍ପାଦନ ପ୍ରଗତିରେ ସହାୟକ କରେ ସମତଳ ବିଶିଷ୍ଟ ଭୂମି ଯୋଗୁଁ ରେଳ ଓ ସଡ଼କ ପଥ ପାଇଁ ଯେଉଁ ଆମର ପ୍ରଶସ୍ତ ସୁବିଧା ରହିଛି ଶସ୍ତାରେ ଜଳ ପରିବହନ ଓ ଜଳସେଚନ ବ୍ୟବସ୍ଥା ମଧ୍ୟ ରହିଥାଏ ନେକ୍ସଟ ହେଲା ପାଞ୍ଚ ନମ୍ବର ପାଞ୍ଚ ନମ୍ବର କ'ଣ ଦେଲା ରେ ହିମାଳୟ କିପରି ସୃଷ୍ଟି ହେଲା ସେ ସମ୍ବନ୍ଧରେ ଆଲୋଚନା କର ହିମାଳୟ କିପରି ସୃଷ୍ଟି ହେଲା ରେ ପ୍ରଥମେ ଦେଲା ଭୂବିଜ୍ଞାନୀମାନଙ୍କ ମତରେ ବର୍ତ୍ତମାନର ହିମାଳୟ ପର୍ବତମାଳା ଓ ଉତ୍ତର ଭାରତ ସମଦଳ ଭୂମି ସ୍ଥାନରେ ତେଥିସ୍ ନାମକ ଏକ ଅଗଭୀର ସମୁଦ୍ର ସୃଷ୍ଟି ହେଲା ହିମାଳୟ ପର୍ବତମାଳା ଓ ଉତ୍ତର ଭାରତ ସମଦଳ ଭୂମିର ସ୍ଥାନ ଯେଉଁଠି ରହିଛି ସେମାନେ ସେଠାରେ କ'ଣ ତେଥିସ୍ ନାମକ ଗୋଟିଏ ସମୁଦ୍ର ସୃଷ୍ଟି ହେଲା ଏହା ଉତ୍ତରରେ ଆଙ୍ଗାରାଲାଣ୍ଡ ଏବଂ ଦକ୍ଷିଣରେ ଗଣ୍ଡୁଆଲାଣ୍ଡ ନାମକ ଏକ ଭୂଖଣ୍ଡ ଥିଲା ଏହି ତେଥିସ୍ର ଉତ୍ତରରେ ଥିଲା ଆଙ୍ଗାରାଲାଣ୍ଡ ଦକ୍ଷିଣରେ ଥିଲା ଗଣ୍ଡୁଆନାଲ୍ୟାଣ୍ଡ

ଏହି ଦକ୍ଷିଣ ଉପଦ୍ୱ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚୟ ପଟୁମାଟି ସଂକୁଚିତ ହୋଇ ସେଥିରୁ ଭାଙ୍ଗି ସୃଷ୍ଟି ହେବାରୁ ହିମାଳୟ ପର୍ବତମାଳା ସୃଷ୍ଟି ହେଲା ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଥିବାରୁ ଏବେ ବି ଅବ୍ୟାହତ ଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚ ମଧ୍ୟ ହେଉଛି ନେକ୍ସଟ କ'ଣ ହେଲା ନିମ୍ନଲିଖିତ ଗୁଡ଼ିକର ସଂକ୍ଷିପ୍ତରେ ବର୍ଣ୍ଣନା କର ସଂକ୍ଷିପ୍ତରୁ ଉତ୍ତର ଦିଅ କ'ଣ କ'ଣ ଭାରତର ବିଶାଳ ମରୁଭୂମିକୁ আরাবী পর্ত শ্রেণী পশ্চিম সীমা লাগে রাস্থান ভারতের বিশাল মরুভূমি অঞ্চল রয়েছে এক থর মরুভূমি কে ভেরি ইম্পর্ট্যাট পিলা মানে এক মার্কিন ভারতের বিশা মরুভূমি নাম কম সবুজ বড় মরুভূমি কি পিল থর মরুভূমি কি থর মরুভূমি এই মরুভূমি এক স্বল্প উচ্চতা বিশিষ্ট তরঙ্গায়িত বালুকা পুণ্ডি বালুকা পূর্ণ বালুকা পূর্ণ অঞ্চল এটার অনেক বালুকা স্তূপ রয়েছে এটার বার্ষিক বৃষ্টিপাত কে শহে পচাশ মিলিমিটর রু কম ବହୁତ କମ୍ ହୋଇଥାଏ କମ୍ ହେମି ମାନେ ଯେହେତୁ ସେ ମରୁଭୂମି ଅଞ୍ଚଳ ତେଣୁ ଜଳବାୟୁ ଶୁଷ୍କ କଣ୍ଟାଳିଆ ଉଦ୍ଭିଦ ଦେଖାଯାଏ ଭାରତର ଦ୍ୱୀପପୁଞ୍ଜ ତ କ'ଣ ହେଲା ଭାରତର ମାଲୱାର ଉପକୂଳରେ ପଶ୍ଚିମକୁ ଆରବ ସାଗରରେ ଲାକ୍ଷା ଦ୍ୱୀପପୁଞ୍ଜ ଅବସ୍ଥିତ ଏହି ଦ୍ୱୀପପୁଞ୍ଜ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ ବତିଶ ବର୍ଗ କିଲୋମିଟର କ୍ଷେତ୍ରରେ ବିଭିନ୍ନ ଦ୍ୱୀପପୁଞ୍ଜର ରାଜଧାନୀ ହେଉଛି କାବାର୍ଥୀ ଏଇ ଯେଉଁ ଦ୍ୱୀପପୁଞ୍ଜର ରାଜଧାନୀ କ'ଣ କାବାର୍ଥୀ ଭାରତ ଦ୍ୱୀପପୁଞ୍ଜ আন্ডামান নিকোবর দ্বীপপুঞ্জ বঙ্গোপসাগরের উত্তর দক্ষিণ ভাবে বিস্তৃত হয়ে রয়েছে পূর্বাচল কণ দিহাঙ্গ নদী খাতপরে হিময়টাৎ দক্ষিণকু বা যাই এবং ভারতের পূর্ব সীমা নির্ধারণ করুচি এই অঞ্চল কখন পূর্চ কোগল পূর্ঞ্চলরে মুখ্য পর্তগগুড় মধ্যে পাতকৈবম নত মধ্যবর্তী গারো খাশি ও জয়সিয়া তথা দক্ষিণের মিজো লুসাই আদি প্রধান পর্বত সবু অটে নেক্সট কন অংশপার হ্রদ অংশুপার হ্রদ কন ଅଂଶୁବା ଓଡ଼ିଶାର ଏକମାତ୍ର ମଧୁର ଜଳପୂର୍ଣ୍ଣ ହ୍ରଦ ମଧୁର ଜଳପୂର୍ଣ୍ଣ ଅଶ୍ୱ ଖୁରାକୃତି ହ୍ରଦ ତ ପିଲାମାନେ ମଧୁର ଜଳପୂର୍ଣ୍ଣ ହ୍ରଦ ସବୁଠାରୁ ଓଡ଼ିଶାର କ'ଣ ପିଲାମାନେ ଅଂଶୁପା ହ୍ରଦ ଏକ ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ଏହା ମହାନଦୀର ବିଚ୍ଛିନ୍ନ ଅଂଶରୁ ସୃଷ୍ଟି ଏବେ ଏହା ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ମାଛ ଧରା କେନ୍ଦ୍ର ଭାବରେ ପରିଚିତ କିଏ ଅଂଶୁପାର ହ୍ରଦ ଶିବାଲିକ୍ କ'ଣରେ ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣରେ ଥିବା ପର୍ବତକୁ ଶିବାଲିଗ୍ ବାହ୍ୟ ହିମାଳୟ କୁହାଯାଏ এর হারাহি উচ্ছেতা হাজার রু বারশ কে পেয়ে মানে হাজার রু বারশ এ গোড়ি মাটি করদমা পরস্পর সহ বাঁধি হয়ে ন শিলাভলি পদার্থের গঠিত এ নিরবিচ্ছিন্ন নুহে এই সুয়া লিক পর্বত এর সঙ্কীর্ণ উপত্যকা ডুন্ড ডুন্ গোটি উপত্যকা এই সুয়া লিক পর্বতমাড়ায় দেখাকে মিথায় কণ কোণ ডেরা ডো কোটলি ডুন্ি ডোন্ এই টাইপর কিছু নেক্স দেওয়া মহাদেশীয় সঞ্চালনবাদ মহাদেশীয় সঞ্চালনবাদ কণরে ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ ତିନିଶହ ନିୟୁଜ ବର୍ଷ ପୂର୍ବେ ଆଜିର ସାତଟି ମହାଦେଶ ପରସ୍ପର ସହ ସଂଲଗ୍ନ ହୋଇ ବିଶାଳ ମହାଦେଶ ପାଞ୍ଜିଆ ନାମରେ ଗୋଟିଏ ନାମିତ ଥିଲା ଏହାର ଉତ୍ତରାଞ୍ଚକୁ ଲରେସିଆ ବା ଆଙ୍ଗାରାଲାଣ୍ଡ ଦକ୍ଷିଣ ଅଂଶକୁ ଗଣ୍ଡୁଆନା ଲ୍ୟାଣ୍ଡ ବୋଲି କୁହାଗଲା ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡବିଖଣ୍ଡିତ ହେଲା ବିଖଣ୍ଡିତ ଭାଗ ଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇ ଆଜିର ମହାଦେଶ ଏବଂ ମହାସାଗର ସୃଷ୍ଟି ହେଲା ଏହାକୁ ମହାଦେଶୀୟ ସଞ୍ଚଳନବାଦ ବୋଲି କୁହାଯାଏ ନେକ୍ସଟ୍ କ'ଣ ଦେଲା ଉତ୍ତର ଭାରତ ସମଦଳ ଭୂମି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର ଉତ୍ତର ଭାରତର ସମଦଳ ଭୂମି ଉତ୍ତର ଭାରତର ସମତଳ ଭୂମି ହିମାଳୟର ଦକ୍ଷିଣକୁ ପଶ୍ଚିମର ସଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଏଠାର ଦୈର୍ଘ୍ୟ କେତେ ପଚିଶଶହ କିଲୋମିଟର କେବେ ପଚିଶଶହ ସିନ୍ଧୁ ଗଙ୍ଗା ବ୍ରହ୍ମପୁତ୍ର ଏଗୁଡ଼ିକର ଉପନଦୀ ଦ୍ୱାରା ଆନିଥିବା ପଟିମାଠ ଦ୍ୱାରା ଏହି ଉତ୍ତର ଭାରତର ସମତଳ ଭୂମି ଗଠିତ ଏହି ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ ସାତ ଲକ୍ଷ ବର୍ଗ କିଲୋମିଟର ପ୍ରସ୍ତ ଦୁଇଶହ ଚାଳିଶ କିଲୋମିଟରରୁ ତିନିଶହ କୋଡ଼ିଏ କିଲୋମିଟର ନେକ୍ସଟ କ'ଣ ହେଲା ଉର୍ବର ମୃତ୍ତିକା ଜଳସେଚନର ସୁବିଧା ଅନୁକୂଳ ଜଳବାୟୁ ଯୋଗୁଁ ଏହା ଭାରତର ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଏବଂ ଜନାକୀର୍ଣ୍ଣ ଅଞ୍ଚଳ ଅଟେ ଏହି ସମତଳ ଭୂମିକୁ ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି ଯେଉଁ ପଶ୍ଚିମରୁ ପୂର୍ବକୁ କେତେ ଭାଗରେ ତିନି ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ତିନି ଭାଗ ଯଥା ପଞ୍ଜାବ ସମତଳ ଭୂମି ଗାଙ୍ଗ୍ୟ ସମତଳ ଭୂମି ଏବଂ ବ୍ରହ୍ମପୁତ୍ର ସମତଳ ଭୂମି ଏହି ତିନୋଟି ଭାଗରେ ବିଭକ୍ତ କରାଯାଇଛି তো পিলা মানে